କୋଇଲା ଚୋରା ଚାଲାଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରଶାସନ ପକ୍ଷରୁ ଯାହା ବି ପଦକ୍ଷେପ ନିଆଯାଉଛି ସେମାନଙ୍କ ପାଇଁ କିଛି ଫରକ ପଡ଼ୁନି। ଚୋରା କୋଇଲା ଜବତ ସହ ଅଭିଯୁକ୍ତ ଗିରଫ ହୋଇଥିଲେ ମଧ୍ୟ ଜାମିନ ବଳରେ ବେଲ୍ରେ ଆସି ପୁନଃ ଏଭଳି ଲାଭଦାୟକ ଚୋରି ବୃତ୍ତିରେ ସାମିଲ ହେଉଛନ୍ତି, ଯାହା ଏହି ଅଞ୍ଚଳରେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ସହାୟତା ହେଉଛି। ସଞ୍ଜ ନହେଲେ ସେମାନଙ୍କର ବେପାର ପସରା ମେଲାଉଛନ୍ତି। ଧାମରା ବନ୍ଦରର ରେଳପଥରେ ପରିବହନ ହେଉଥିବା ଚଳନ୍ତା ଟ୍ରେନ୍ରୁ ଆଙ୍କୁଡ଼ା ସାହାଯ୍ୟରେ ସେମାନେ କୋଇଲା କାଢ଼ି ବାହାରକୁ ଚାଲାଣ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ନଥିବା ଏବଂ ବନ୍ଦର ପକ୍ଷରୁ ଓଭରଲୋଡିଂ କୋଇଲା ପରିବହନ ବନ୍ଦ ହୋଇଥିବାରୁ ସେମାନେ ଫାଇଦାରେ ରହିଆସୁଛନ୍ତି। ଇଟା ଭାଟି, ପାଉଁରୁଡ଼ି ଫ୍ୟାକ୍ଟ୍ରି, ଜଳଖିଆ ଦୋକାନ, ହୋଟେଲ ଆଦି ସ୍ଥଳକୁ ଏହି ଚୋରା କୋଇଲା ଯୋଗାଣ କରିବା ବେଳେ ବାହାର ଜିଲ୍ଲାକୁ ମଧ୍ୟ ଚାଲାଣ କରାଯାଉଛି। ଗତକାଲି ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା କୋହ୍ଲରୁ ଗୋଳାପୋଖରୀ ମଧ୍ୟରେ ଚୋରା କୋଇଲା ଚାଲାଣ ହେଉଥିବା ପୋଲିସ ଜାଣିବାକୁ ପାଇଥିଲା। ଚାରୋଟି ବାଇକ୍ ଓ 10ଟି ସାଇକେଲ ଯୋଗେ ଚୋରମାନେ ଅତି ସତର୍କତା ସହ କୋଇଲା ଚାଲାଣ କରୁଥିବା ବେଳେ ପୋଲିସ ହାତରେ ଧରା ପଡ଼ିଛନ୍ତି। ଆରୋହୀମାନେ ସ୍ଥାନ ଛାଡ଼ି ପୋଲିସ ସେମାନଙ୍କ ସାଇକେଲ ଓ ବାଇକ୍କୁ ଜବତ କରିଛି ଏବଂ 60 ବସ୍ତା ଚୋରା କୋଇଲା ମଧ୍ୟ ଜବତ କରିଛି। ଏନେଇ ମଙ୍ଗଳପୁର ଅଞ୍ଚଳର 7 ଜଣଙ୍କ ବିରୁଦ୍ଧରେ ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଚୋରକୁ ଧରିବା ଲାଗି ପୋଲିସ ଜାଲ ବିଛାଇଛି।